କ'ଣ ପରିସ୍ଥିତିଟା? ତମେ କାଟନି, ଲାଗୁନି? ନା ଲାଗୁନି, ମୋ ନା ଲାଗୁନି, ନା ତମେ କାଟନି, ହାତ କାଟିଯିବ। ଲାଗୁନି, ମା କାଟିବେ, ଲାଗୁନି। ଆମ୍ବ ଛୁଆ ଖାଆନ୍ତାନି? ଆମ୍ବଟି ମୁଁ କହୁଛି ଯେ ସୁଟିଂ ଚାଲିଛି ନା ଛୁଆ ଖାଇବ? ବର୍ତ୍ତମାନ ଆମ୍ବ କଟା ଚାଲିଛି, ଏଇଟା ଆମ୍ବ ଆଚାର ହବ ନା ଆମ୍ବୁଲ ହବ? କ'ଣ ହବ, କ'ଣ ହବ ମା? ଓକେ, ବହୁତ ଖଟା, ବହୁତ ଖଟା ମା। ସେଟା ମ୍ୟାଙ୍ଗୋ। ଆସନ୍ତୁ ମ୍ୟାଙ୍ଗୋ ଖାଇବା, ଆପଣ ମାନେ ବି ମ୍ୟାଙ୍ଗୋ ଖାଆନ୍ତୁ, ଆମେ ବି ମ୍ୟାଙ୍ଗୋ ଖାଇବା। ମ୍ୟାଙ୍ଗୋ ଆଚାର ହବ, ଖଟା ହବ। ମ୍ୟାଙ୍ଗୋ ମା କି କଲର, କି କଲର କଲର କହୁନ? ମ୍ୟାଙ୍ଗୋ କି କଲର କହିପାରୁନ? ଏଟା ହେଲା କଞ୍ଚା ମ୍ୟାଙ୍ଗୋ, ଗ୍ରୀନ କଲର। ଆଉ ପାଚିଗଲେ ୟେଲୋ। ଆଉ ମା କ'ଣ କୁହନ୍ତୁ, ଆମର ଏବେ ଆମ୍ବ କଟା ଚାଲିଛି। ଏଇ ଦେଖନ୍ତୁ ବର୍ତ୍ତମାନ ମାନି, ବର୍ତ୍ତମାନ ଆମ୍ବ ଧୀରେ ଧୀରେ କାଟି ଚାଲିଛନ୍ତି। ଆମ୍ବ ଆମର କେତେ ଅଛି ଟୋଟାଲ? ଏଇଟା ଫୁଲ, ଏଠି ପଡ଼ିଛି ମେଞ୍ଚେ, ତାପରେ ଆହୁରି ଏଠି, ଆହୁରି ଏଠି, ମାନେ ପୁଳା ପୁଳା ଆମ୍ବ ଟୋଟାଲ ମିଶି ଦେଲେ 7 କିଲୋ ମାତ୍ର ହବ, 7-8 କିଲୋ। କ'ଣ କରାଯିବ ମୁଁ ବି ଜାଣିପାରୁନି, ଏତେ ଗୁଡ଼ା କ'ଣ କରିବି। ନା ନା, ରାତିରେ ତ ଯିବା ଦରକାର ନାହିଁ, ଆମ ନାହିଁ, ଆମେ ଚେଷ୍ଟା କରିବୁ। ପପୟା ଖାଉଛ? ପପୟା ମତେ ଗୋଟେ ଦିଅ ମା। ହଉ ସନ୍ଧ୍ୟାର, ତମେ ବି ଖାଇବ, ମୁଁ ବି ଖାଇବି। ହଉ ମାନି, ଧୀରେ ଧୀରେ ଆଗେଇ ଚାଲିଛନ୍ତି ଆମ୍ବ କାଟିବା ପ୍ରତି। ଆମ୍ବ ବର୍ତ୍ତମାନ ଦେଖନ୍ତୁ ହାଲକା ବୁଲକା କଟା ସରିଲାନି, ଏଇଟା ବୋଧେ ଆମ୍ବୁଲ ପାଇଁ କଟା ହେଉଛି। ଏଇଗୁଡ଼ା ରହିଛି ଗୁଡ଼ାଏ ଆମ୍ବ, ପାଖାପାଖି 6-7 କିଲୋ ଆମ୍ବ ହବ। ଆଉ ଯେତେବେଳେ ଆମ୍ବୁଲ ପ୍ରସ୍ତୁତ ହବ ତାର ପ୍ରଣାଳୀଟା ମାନି ତାଙ୍କର ବତେଇବେ। ଆଉ ଆଉ କ'ଣ ମାନି ତୁମେ କୁହନ୍ତୁ, ସେଓ ଚାଞ୍ଚୁଛନ୍ତି ବର୍ତ୍ତମାନ, ସେ କିଛି କହିପାରିବେନି, ଲାଜ, ହାଲକା ଲାଜ କରୁଛନ୍ତି। ଲାଜର କୌଣସି ଆବଶ୍ୟକତା ନାହିଁ, ଆମ୍ବ ଚାଞ୍ଚୁଛ କହି ହେଲା କି? ପ୍ରୀତି ଆସିଲାନି, ପ୍ରୀତି ଆଡ଼େ ଟିକେ ଆଗେଇବା। ଯେ ମୁଁ ଖାଉଛି, ଆପଣମାନେ ବି ପପେୟା ଖାଆନ୍ତୁ, ଆଉ ପପେୟା ଟେଷ୍ଟଟା ଜାଣନ୍ତୁ। ମୋତେ ମା ଟିକେ ଖୋଇ ଦିଅ ପପେୟା, ହଁ ଦିଅ ଦିଅ, ଟିକେ ହାଲକା ମୋତେ ଦିଅ ଟିକେ, ସେ ମୋତେ ବର୍ତ୍ତମାନ ଦେବ ନାହିଁ। ହଉ ଠିକ୍ ଅଛି, ତମେ ଖାଇଦିଅ ମା। ଏତେ ଆମ୍ବ ଦେଖିବ ମାନିର ମଥା କାମ କରୁନାହିଁ, ସେ ଭାବୁଛନ୍ତି ମୁଁ ଏତେ କାଟିପାରିବିନି, କିନ୍ତୁ କାଟିବା ପାଇଁ ପଡ଼ିବ, ନ କାଟିଲେ ଆମ୍ବୁଲ କେମିତି ହବ? ତମେ ରାଣ୍ଡମ୍ ତମେ କାଟିଚାଲ, ଲେଟ୍ କର ନାହିଁ। କାହିଁ ନା ନା ଆସିନି, ବର୍ତ୍ତମାନ ଆମ୍ବୁଲ ପ୍ରିପେରେସନ ଚାଲିଛି, ମାନିଙ୍କର ହାତ ତିଆରି ଆମ୍ବୁଲ, ଏଇଟା ଆପଣ ବି ଏମିତି ଟ୍ରାଏଲ୍ କରିପାରିବେ। ଖରାରେ ଆମ୍ବୁଲ ଦେବା ପାଇଁ କେମିତି କ'ଣ ଲାଗୁଛି ଆପଣଙ୍କୁ? ଏକ ନମ୍ବର, ହଁ ଚପଲ ପିନ୍ଧିକି ଆସ, ମୋତେ ଏଇଟା ଭଲ ଲାଗେ ଖାଇବା ପାଇଁ। ଚପଲ ଚପଲ ପିନ୍ଧି ଆସ, ସେଇଟା ନା ବର୍ତ୍ତମାନ ମାନି ଆମ୍ବୁଲକୁ ଖରାରେ ଦଉଛନ୍ତି, 2-3 ଖରା ଦେଲା ପରେ ତାକୁ ବାହାରକୁ ଜାଣିବ।
केतटा खरा दिया जाई बर्तन एरे दीटा दिया जी दीटा तीनटा दिया जी आउ धर दिया हो सब्जी एटा जी लास्ट